ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟି ବଡ୍ସ ବାଇ ମଧୁସ୍ମିତା। ମଖାନା ଲଡ଼ୁ, ମଖାନା ଲଡ଼ୁ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ରାକ୍ଷୀ ବାନ୍ଧିବା ପରେ ତାଙ୍କୁ ଖୁଆନ୍ତୁ ଏହି ହେଲ୍ଦି ଆଣ୍ଡ ଟେଷ୍ଟି ମଖାନା ଡ୍ରାଇ ଫ୍ରୁଟ୍ସ ଲଡ଼ୁ। ଅନ୍ୟ ମିଠାଠାରୁ ଟିକେ ଅଲଗା ଏହି ଲଡ଼ୁ ଆପଣଙ୍କ ରାକ୍ଷୀକୁ ସେଲିବ୍ରେସନକୁ କରିଦେବ ଆହୁରି ସ୍ପେଶିଆଲ। ତ ଚାଲନ୍ତୁ, ଡେରି ନକରି ଆଜିର ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଡ଼େଇରେ କିଛି ଘିଅ ଆଡ଼୍ କରିବା। ଘିଅ ଗରମ ହୋଇସାରିଲା ପରେ ସେଥିରେ ମଖାନାକୁ ଘିଅ ସହିତ ଭଲ ଭାବରେ ରୋଷ୍ଟ କରିନେବା। ଦେନ୍ ସେ କଡ଼େଇରେ ଏଗେନ୍ 1 ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରି ଡ୍ରାଇ ଫ୍ରୁଟ୍ସ ଲାଇକ୍ କାଜୁ, ଆଲମଣ୍ଡ, ଡ୍ରାଇ କୋକୋନଟ୍, ବାଦାମ ଆଣ୍ଡ କିସମିସକୁ ବି ଭଲ ଭାବରେ ଘିଅରେ ରୋଷ୍ଟ କରିନେବା। ଡ୍ରାଇ ଫ୍ରୁଟ୍ସ ଭଲସେ ରୋଷ୍ଟ ହେଇଗଲା। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ କାଢ଼ି ନେବା। ଏବେ ରୋଷ୍ଟ କରାଯାଇଥିବା ମଖାନା ଆଣ୍ଡ ନଟ୍ସକୁ ଏକାଠି ଗ୍ରାଇଣ୍ଡ କରି ଭଲ ଭାବରେ ପାଉଡ଼ର କରିନେବା। ଏବେ ମଖାନା ଆଣ୍ଡ ନଟ୍ସ ପାଉଡ଼ର ହେଇଗଲା ରେଡ଼ି। ତାପରେ ସେଇ କଡ଼େଇରେ ଆମେ ଆଡ଼୍ କରିବା ଗୁଡ଼ ଓ ଅଳ୍ପ ପାଣି ଦେଇ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ମେଲ୍ଟ ହେଲା ପରେ ସେଥିରେ ଆଡ଼୍ କରିବା କିଛି ଧଳା ରାଶି। ଧଳା ରାଶିକୁ ଆଡ଼୍ କରି ତାକୁ ଗୁଡ଼ ସହ ଭଲ ଭାବରେ ମିକ୍ସ କରିନେବା। ଏବେ ମଖାନା ଆଣ୍ଡ ଡ୍ରାଇ ଫ୍ରୁଟ୍ସ ପାଉଡ଼ରକୁ ବି ଗୁଡ଼ ସହ ଭଲ ଭାବରେ ମିକ୍ସ କରିନେବା ଆଣ୍ଡ ଗ୍ୟାସ୍କୁ ଅଫ୍ କରିଦେବା। ମିଶ୍ରଣଟି ଟିକେ ଥଣ୍ଡା ହେଲା ପରେ ହାତରେ ଘିଅ ସ୍ପ୍ରେଡ୍ କରି ଛୋଟ ଛୋଟ ଗୋଲ କରି ଲଡ଼ୁ ଆକାରରେ ବନେଇବା। ଦେଖନ୍ତୁ, ମୁଁ କେମିତି ବନଉଛି, ସେମିତି ବନେଇବେ। ସୋ ଫାଇନାଲି ଆମର ରେଡ଼ି ହେଇଗଲା ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ମଖାନା ଲଡ଼ୁ। ଏହି ମଖାନା ଲଡ଼ୁ ଗୁଡ଼ିକୁ ପ୍ଲେଟ୍ରେ ସଜାଇ ନେବା। ରାକ୍ଷୀ, ଦୀପ, ସିନ୍ଦୁରରେ ଥାଳିକୁ ଭଲ ଭାବରେ ସଜାଇ ମଖାନା ଲଡ଼ୁ ଗୁଡ଼ିକୁ ରଖିଦେବା। ଏବେ ଆମର ରାକ୍ଷୀ ପ୍ଲେଟ୍ ହେଇଗଲା ରେଡ଼ି। ଏ ହେଲ୍ଦି ଆଣ୍ଡ ଟେଷ୍ଟି ମଖାନା ଲଡ଼ୁ ଖାଆନ୍ତୁ ଆଣ୍ଡ ନିଜର ରାକ୍ଷୀ ସେଲିବ୍ରେସନକୁ କରନ୍ତୁ ସୁନ୍ଦର। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Also follow my Facebook and Instagram page. ରହିଲି, ବାଏ ବାଏ, ହ୍ୟାପି ରକ୍ଷାବନ୍ଧନ।